ଗୁଡ୍ ଆଫ୍ଟରନୁନ୍ ପିଲାମାନେ, welcome to my channel. I hope ତୁମେମାନେ ସବୁ ବହୁତ ଭଲରେ ଥିବ ଓ ନିଜର ପାଠପଢ଼ା ସବୁ ଠିକ୍ ଭାବରେ କରୁଥିବ। ପୂର୍ବ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ମିଶାଣ, ଫେଡ଼ାଣ ଓ ଗୁଣନ ସବୁ ଭଲ ଭାବରେ ଶିଖି ଯାଇଥିଲେ। ଆଜି ଏ ଭିଡ଼ିଓରେ ଆମେ ଦଶମିକ ହରଣ ଶିଖିବା। ଆଚ୍ଛା ପିଲେ, ତୁମେମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଦେଖିବ, ଯାହାଫଳରେ ତୁମେ ଦଶମିକ ହରଣକୁ ଭଲ ଭାବରେ ବୁଝିପାରିବ। ହେଲା ତ, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତୁମମାନଙ୍କ ଭିତରୁ କିଛି ପିଲା ଦଶମିକ ହରଣ ଶିଖିଥିବ ଓ କିଛି ଜଣ ଏଯାଏଁ ଶିଖିନଥିବ। ତ ଯେଉଁମାନେ ଶିଖିନାହଁ, ଆଜି ଆମେ ଚାରୋଟି ଉପାୟରେ ଦଶମିକ ହରଣ କେମିତି କରାଯାଏ ଶିଖିବା। ହେଲା ପିଲାମାନେ, ଆମେ ଆଜି ଚାରୋଟି ପ୍ରଣାଳୀରେ ଦଶମିକ ହରଣ ଶିଖିବା। ପ୍ରଥମେ ଆମେ ସାଧାରଣ ହରଣ ଦ୍ୱାରା ଶିଖିବା, ଯେମିତିକି ଦଶମିକ ବିନ୍ଦୁ ନ ରଖିକି ଆମେ ଦଶମିକ ହରଣ କରିପାରିବା। ତାପରେ ଗୋଟେ 10, 100, 1000 କିମ୍ବା 10ର ଗୁଣିତକ, ଏମିତି ସଂଖ୍ୟା ଦ୍ୱାରା ଗୁଣନ କରିକି ବି କରିପାରିବା। ତୃତୀୟ ପଦ୍ଧତି ହେଲା ଆମେ ଭଗ୍ନାଂଶରେ ପରିଣତ କରିକି ମଧ୍ୟ କରିପାରିବା। ଚତୁର୍ଥ ହେଲା ଆମେ ଡାଇରେକ୍ଟ ଭାଗକ୍ରିୟା କରିବା। ଦଶମିକ ବିନ୍ଦୁ ଥିବ, ଆମେ ଭାଗକ୍ରିୟା କରିପାରିବା। ତ ଗୋଟେ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛି। ଆମେ ପ୍ରଥମେ ଦେଖିବା ଏଇ ସାଧାରଣ ହରଣ ଦ୍ୱାରା, ଯେମିତି ଆମେ ଦଶମିକ ବିନ୍ଦୁ ନ ରଖି କେମିତି କରିପାରିବା। 4.68 ହରଣ 2। ଆମେ ସିଧା ତାକୁ ଲେଖିଦେଲେ ସାଧାରଣ ହରଣ ଭଳି, 468 ଲେଖିଦେଲେ। ଦଶମିକ ବିନ୍ଦୁ ଆମେ ଉଠେଇ ଦେଇଛନ୍ତି। ଆମେ 2 ଦ୍ୱାରା ହରଣ କରିଦେବା। 2 ଦୁଣେ 4, ଏବେ 6 ଓହ୍ଲେଇବ। 2 ତିରି 6, 6ରୁ 6 ଗଲେ 0। ତାପରେ ଆମର ଓହ୍ଲେଇବ 8। 2 ଚଉ 8, 8ରୁ 8 ଗଲା 0। ଏବେ ଆମର ହରଣ ଭାଗ ଫଳ ମିଳିଲା 234। ଏଠି ଲକ୍ଷ୍ୟ କର, ଆମେ ଯେଉଁ ଦଶମିକ ହରଣ କଲେ, ଆମେ ଉତ୍ତରଟାରେ ଦଶମିକ ବିନ୍ଦୁ କେଉଁଠି ବସେଇବା? ଦଶମିକ ବିନ୍ଦୁ ବସେଇବାର ଗୋଟେ ଟ୍ରିକ୍ ଅଛି। ଦେଖ, ପ୍ରଥମେ ଯେଉଁ ସଂଖ୍ୟା ନେଇଛନ୍ତି 4.68, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ, ଦୁଇଟା, ଦୁଇଟା ଅଛି। ତାପରେ ହରଣ 2। 2ରେ ଦଶମିକ ପରେ କେତେଟା ଅଙ୍କ ଅଛି? କିଛି ନାହିଁ, ତେଣୁ 0। ଯେତେବେଳେ ହରଣ କରାଯାଏ, ସେତେବେଳେ ଯେଉଁ ଉତ୍ତର ମିଳେ, ତାହାର ଦଶମିକ ବିନ୍ଦୁ କେଉଁଠି ବସେଇବା? ଏଇ ଯେଉଁ ଏଠି ଦୁଇଟା, ଏଠି ଅଛି 0। ତ 2ରୁ 0କୁ ଫେରିଦେଲେ କେତେ ହେବ? 2। ଅର୍ଥାତ୍ ଦଶମିକ ପରେ ଏଠି ଯେଉଁ ଉତ୍ତର ମିଳିବ, ଦଶମିକ ପରେ ଦୁଇଟା ଅଙ୍କ ରହିବ। ଅର୍ଥାତ୍ ଆମକୁ ମିଳିଥିଲା 234, ଆମେ ଏମିତି ଲେଖିଦେଲେ 2.34। ଆମର ଠିକ୍ ଉତ୍ତର ହେଇଗଲା 2.34। ବୁଝିହେଲା? ଚାଲ ଆଉ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। ପିଲାମାନେ, ଏବେ ଆମେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା ଉଦାହରଣ ନେଇକି। 27.6 ହରଣ 1.2। ଆମେ ସିଧା ଲେଖିଦେଲେ ସାଧାରଣ ହରଣ ଭଳି, 276 ହରଣ 12। ଏମିତି ଆମେ ଲେଖିବାର କାରଣ, ଆମକୁ ଦଶମିକ ହରଣରେ ଟିକେ ପ୍ରୋବ୍ଲେମ୍ ହେବ। ଦଶମିକ ବିନ୍ଦୁ ଦେଇକି କେମିତି କ'ଣ ହରିବା, କ'ଣ ନାହିଁ। ଆମେ ସାଧାରଣ ହରଣ ପଦ୍ଧତିରେ କରିଦେବା, ତାପରେ ଦଶମିକ ବିନ୍ଦୁ ବସେଇଦେବା, ତ ଆମକୁ ସହଜ ହେବ। 12ରେ ଆମେ ଯଦି ଭାଗ କରିବା, 12 ଦୁଣେ 24। ଏବେ ଆମେ ଫେଡ଼ାଣ କରିଦେଲେ, 7ରୁ 4 ଗଲେ 3, ତାପରେ ଓହ୍ଲେଇବ 6। 12 ତିରି 36, ଭାଗ ଶେଷ ହେଇଗଲା 0। ଆମର ଆସିଲା 23, ଭାଗଫଳ ହେଇଗଲା 23। ଏବେ ଲକ୍ଷ୍ୟ କର, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଛି। 1.2ରେ ଦଶମିକ ପରେ କେତେଟା ଅଙ୍କ ଅଛି ନା ଗୋଟେ ଅଛି। ତ ମୁଁ କ'ଣ କହିଥିଲି ନା, ଯେତେବେଳେ ଆମେ ଦଶମିକ ହରଣ କରିବା, ସେତେବେଳେ କ'ଣ କରିବା ନା, ଯେଉଁ ଉତ୍ତର ମିଳିବ, ସେଇଠି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ରହିବ, ତାକୁ କେମିତି ଜାଣିବା ନା, ଏଠି 1, ଏଠି ହେଲା 1। 1ରୁ 1 ଫେରିଦେଲେ କେତେ ହେଲା? 0। ଅର୍ଥାତ୍ ଏଇ ଉତ୍ତରରେ ଆମର ଦଶମିକ ପରେ କୌଣସି ଅଙ୍କ ରହିବ ନାହିଁ, ତେଣୁ ଉତ୍ତର ହେଇଯିବ 23। ଦେଖ, ସେଇ ଯେଉଁ ନେଇଛି 27.6 ହରଣ 1.2, ତାକୁ ଟିକେ ଆଉ ଗୋଟେ ଉଦାହରଣ ନେଇକି ସେଇ ସେମ୍କୁ ଲକ୍ଷ୍ୟ କରିବା। ତାପରେ ତୁମେ ପାର୍ଥକ୍ୟ ଜାଣିପାରିବ କି କ'ଣ ହେଉଛି। ଆମେ ସେମିତି ଲେଖିଦେଲେ। ଏ ଦେଖ, 2.76 ହରଣ 1.2। ମୁଁ ତାକୁ ଲେଖିଦେଲି 276 ହରଣ 12। 12 ଆମେ ହରିବା ସାଧାରଣ ହରଣ ଭଳି। 12 ଦୁଣେ 24। ବଳିଲା 3, ଏଠି ହେଲା 6, 12 ତିରି 36। ଏବେ 36ରୁ 36 ଗଲା 0। ଏଠି ଆମର ଭାଗଫଳ ମିଳିଲା 23। ଯେଉଁ 23 ମିଳିଲା, ଏଠି ଲକ୍ଷ୍ୟ କର, ଦଶମିକ ପରେ କେତେଟା ଅଙ୍କ ଅଛି? 2ଟା। ଏଠି ଦଶମିକ ପରେ କେତେଟା ଅଛି ନା ଗୋଟେ ଅଛି। ତ ମୁଁ କ'ଣ କହିଥିଲି? 2ରୁ 1କୁ ଫେଡ଼ିବା। ଏଠି 2ଟା ଅଛି, ଏଠି ଗୋଟେ ଅଛି। 2ରୁ 1 ଗଲେ କେତେ? 1। ଅର୍ଥାତ୍ ଏଇଠି ଯେଉଁ ଉତ୍ତର ଆମକୁ ମିଳିବ, ତାର ଦଶମିକ ପରେ ଗୋଟିଏ ଅଙ୍କ ରହିବ। ଅର୍ଥାତ୍ ଆମର 23 ବାହାରିଥିଲା, ଆମେ ଏମିତି ଲେଖିପାରିବା 2.3। 2.3 ହେଇଯିବ ଆମର ଠିକ୍ ଉତ୍ତର। ଚାଲ ଆମେ ଆଉ ଗୋଟେ ପ୍ରଣାଳୀ, ମୁଁ ଯେଉଁ କହିଥିଲି ଦ୍ୱିତୀୟ ପ୍ରଣାଳୀ, 10, 100 କିମ୍ବା 1000 ଇତ୍ୟାଦି ସଂଖ୍ୟା ଦ୍ୱାରା ଗୁଣନ କରିକି ମଧ୍ୟ ଦଶମିକ ହରଣ ଆମେ କରିପାରିବା। ସେଇଟା ଦେଖିବା କେମିତି କ'ଣ କରାଯାଉଛି। ଏବେ ମୁଁ ସେଇ ଉଦାହରଣଟି ନେଇଯାଇଛି, 27.6 ହରଣ 1.2। ଏଟାକୁ କିନ୍ତୁ ଆମେ ଗୋଟେ ନୂଆ ପଦ୍ଧତି, ଅର୍ଥାତ୍ 10, 100 କିମ୍ବା 1000 ଗୁଣିବା, ଏଇ ପଦ୍ଧତିରେ ଦେଖିବା। 27.6 ହରଣ 1.2, ଆମେ ତାକୁ ଏମିତି ଲେଖିପାରିବା, 27.6 ବିଭକ୍ତ 1.2 ଲେଖିପାରିବା ନା ନାହିଁ? ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ 27.6 ହରଣ 1.2 ଥିଲା, ଆମେ ତାକୁ ଲେଖିଦେଲେ। ଉପରେ ଯାହା ଥିଲା 27.6, ତଳେ 1.2। ଆମେ କ'ଣ କରିବା? ଉଭୟ ଉପରେ ଏବଂ ତଳେ 10 ଗୁଣିବା। ତମମାନେ ମନେ ରଖିବ କି ଉପରେ ଯେତିକି ଗୁଣିବ, ତଳେ ସେତିକି ହିଁ ଗୁଣିବ। ଗୁଣି ସାରିଲା ପରେ କେତେ ହେଇଗଲା? 276। କେମିତି ହେଲା, ବୁଝିପାରିଲ ନା ନାହିଁ? ଏଇ ଯେଉଁ 10 ଅଛି, ଆମେ ଦଶମିକ ଗୁଣନ ଶିଖିଥିଲେ ପୂର୍ବ ଭିଡ଼ିଓରେ। ଦଶମିକ ଗୁଣନରେ କ'ଣ ହୁଏ? 1 ପାଖରେ ଏଠି ଗୋଟେ ଶୂନ ଅଛି, ତ ଦଶମିକଟା ଗୋଟେ ଅଙ୍କ ଆଗକୁ ପଳେଇ ଆସେ, ହେଇଗଲା 276। 1.2ରେ ଆମେ ଯେତେବେଳେ 10 ଗୁଣିବା, କେତେ ହେଇଯିବ? 12 ହେଇଯିବ। ତ 276 ବିଭକ୍ତ 12। ଏବେ ଆମକୁ ହରଣ କରିବା ପାଇଁ ସୁବିଧା ହେଲା। ଆମେ ଯଦି ଏଟାକୁ କାଟିବା, 12 ଦୁଣେ ପଡ଼ିବ, 12 ଦୁଣେ 24, ଆଉ 25 26 27, 3 6 36, 12 ତିରି 36। ଅର୍ଥାତ୍ କେତେ ହେଲା? 23 ହେଇଗଲା ଠିକ୍ ଉତ୍ତର। ତମମାନେ ଭାବୁଥିବ କି ଦିଦି, ଆପଣ ତ 10 ନେଇଗଲେ, 10ରେ ଗୁଣିଦେଲେ, ତ ଆମେ 10ରେ ଗୁଣିବୁ ନା 100 ନା 1000, କେଉଁ ସଂଖ୍ୟା ଦ୍ୱାରା ଗୁଣିବୁ? ତୁମେମାନେ ଦେଖ, ଦଶମିକ ପରେ ଯେତେଟା ଅଙ୍କ ଥିବ, 1 ପାଖରେ ସେତେଟା ଶୂନ ନେଇକି ଗୁଣିବ। ଅର୍ଥାତ୍ ଏଠି ଦେଖ, ଦଶମିକ ପରେ 6 ଅଛି, ଗୋଟେ ଅଙ୍କ ଅଛି, ତେଣୁ ମୁଁ 1 ପାଖରେ ଗୋଟେ ଶୂନ, ଅର୍ଥାତ୍ 10ରେ ଗୁଣିଲି। ଯଦି ଦଶମିକ ପରେ 2ଟା ସଂଖ୍ୟା ଥାନ୍ତା, ତାହେଲେ ତୁମେ 100 ଗୁଣିଥାନ୍ତ। ଯଦି ଦଶମିକ ପରେ 3ଟା ଅଙ୍କ ଥାନ୍ତା, ତାହେଲେ ତୁମେ 1000 ଦ୍ୱାରା ଗୁଣିଥାନ୍ତ। ଏମିତି ଭାବରେ କରିବା। ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ଭଗ୍ନାଂଶରେ ପରିଣତ କରିକି କେମିତି ଆମେ ଦଶମିକ ହରଣ କରିବା। ଏ ଦେଖ, 27.6 ହରଣ 1.2। ମୁଁ ସେଇ ଏକ୍ଜାମ୍ପଲଟା ବାରମ୍ବାର ନେଉଛି ଏଥିପାଇଁ କି ତୁମେ ସେଇ ଗୋଟିଏ ଉଦାହରଣକୁ ବିଭିନ୍ନ ପ୍ରକାର ପଦ୍ଧତିରେ କଲେ ଭଲ ଭାବରେ ବୁଝିପାରିବ। 27.6କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, କେତେ ହେବ? 276 ବିଭକ୍ତ 10। କେମିତି ହେଲା, ବୁଝିପାରିଲ ନା ନାହିଁ? 27.6, ଆମେ ତାକୁ ଡାଇରେକ୍ଟ ଲେଖିଦେଲେ 276 ବିଭକ୍ତ 10, କାହିଁକିନା ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ 1 ପାଖରେ ଗୋଟେ ଶୂନ ବସିବ। ତାପରେ 1.2 କେତେ ହେବ ନା 12 ବିଭକ୍ତ 10। ଏବେ ଆମେ ଦଶମିକ ସଂଖ୍ୟା 2ଟାକୁ ଭଗ୍ନାଂଶରେ ପରିଣତ କରିଦେଲେ। ତାକୁ ଚାଲ ହରଣ କରିକି ଦେଖିବା। 27.6 ହରଣ 1.2 ଇକୁଆଲ୍ ଟୁ, 27.6 ଜାଗାରେ ଆମେ କେତେ ଲେଖିପାରିବା? 276 ବିଭକ୍ତ 10। 276 ବିଭକ୍ତ 10 ହରଣ 1.2 ଜାଗାରେ ଆମେ କେତେ ଲେଖିବା? 12 ବିଭକ୍ତ 10। ପିଲାମାନେ, ଭଗ୍ନାଂଶ ହରଣରେ କ'ଣ କରାଯାଏ? ଦ୍ୱିତୀୟ ସୋପାନରେ ଏଇ ଯେଉଁ ହରଣଟା ଗୁଣନ ହେଇଯାଏ। 276 ବିଭକ୍ତ 10 ଗୁଣନ ଯେଉଁ ଦ୍ୱିତୀୟ ଭଗ୍ନାଂଶଟି ଥାଏ, ତାର ଲବ ହର ହେଇଯାଏ, ହରଟା ଲବ ହେଇଯାଏ, ଅର୍ଥାତ୍ 10 ବିଭକ୍ତ 12 ହେଇଗଲା। ଏବେ ଆମର 10 ଆଉ ଏଇ 10 କଟିଗଲା। ଏବେ 276ରେ ଆମେ 12କୁ ହରିଦେବା। 276ରେ ଯଦି ଆମେ ହରିବା, ଆମର ଏଠି କେତେ ପଡ଼ିବ? 12 ଦୁଣେ 24, ଆଉ ବଳିଥିବ ଆମର 3, 336। 12 ତିରି 36। ଉତ୍ତର ମିଳିଗଲା ନା 23? ଆମେ ସେମିତି 276 ବିଭକ୍ତ 206, ସରି, 27.6ରେ ଆମେ 1.2 ହରଣ କରିଥିଲେ। କେଉଁ ପଦ୍ଧତି? 10, 100, 1000 ଏମିତି ସଂଖ୍ୟା ଦ୍ୱାରା ଗୁଣନ କରିକି ଉତ୍ତର 23 ମିଳିଥିଲା। ଏଠି ଆମେ ଯେତେବେଳେ ଭଗ୍ନାଂଶରେ ପରିଣତ କରି ଦେଖିଲେ, ସେଇ ସେମ୍ ଉତ୍ତର 23 ମିଳିଲା। ତ ତମମାନଙ୍କୁ ଏଇ ପଦ୍ଧତି ଭିତରୁ ଯେଉଁଟା ବହୁତ ସହଜ ଲାଗିବ, ତମେମାନେ ସେଇ ପଦ୍ଧତିରେ କରିପାରିବ। ଏବେ ପିଲାମାନେ, ଆମେ ଚତୁର୍ଥ ପଦ୍ଧତି ଅର୍ଥାତ୍ ସିଧାସଳଖ ଭାଗକ୍ରିୟା କେମିତି କରିବା, ଦଶମିକ ବିନ୍ଦୁ ଥିବ, ତାକୁ ଆମେ ଡାଇରେକ୍ଟ ହରଣ କରିବା, ସେଇ ପଦ୍ଧତିରେ କରିବା। ମୁଁ ଉଦାହରଣ ଗୋଟେ ନେଇଯାଇଛି, 3.56 ହରଣ 2। ତାକୁ ଆମେ ସେମିତି 3.56 ହରଣ 2 ଲେଖିଦେଲେ। ଦେଖ, ଆମର ଭାଜକରେ କ'ଣ ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଆମେ ପ୍ରଥମେ ଗୋଟିଏ ସଂଖ୍ୟାକୁ ନେଇକି ହରିବା। 2 କେ 2। 3ରୁ 2 ଗଲା କେତେ? 1। ଏବେ କିଏ ଓହ୍ଲେଇବ? ହରଣରେ ସବୁବେଳେ ଗୋଟେ ଗୋଟେ ସଂଖ୍ୟା ଓହ୍ଲାଏ। ତ ଏବେ ଓହ୍ଲେଇବ 0.5। ଆମର ଟୋଟାଲ୍ କେତେ ହେଇଗଲା? 1.5। ଲକ୍ଷ୍ୟ କର, 2ରେ ଆମେ କେଉଁ ସଂଖ୍ୟାକୁ ଗୁଣିଲେ ଯେମିତି ଆମର 1.5 କିମ୍ବା ତାଠାରୁ ସାନ ହେଉଥିବ? ତ 2ରେ ମନେକର ଆମେ ଗୁଣିଦେଲେ 0.8। ଗୁଣିଦେଲା ପରେ କେତେ ହେବ? 2 ଅଷ୍ଟା 16, ଅର୍ଥାତ୍ 1.6 ହେଇଯାଉଛି, ଟିକେ ବଡ଼ ହେଇଯାଉଛି। ତ ଆମେ ସେମିତି ହିସାବ କରିକି ଗୁଣିବା କି କେତେ ଗୁଣିଲେ ଆମର ସେହି ସଂଖ୍ୟା କିମ୍ବା ତାଠାରୁ ଟିକେ ସାନ ହେଉଛି। ତେଣୁ ଆମେ ଗୁଣିବା 2 ଗୁଣନ 0.7, କେତେ ହେବ? 2 ସତା 14। ଅର୍ଥାତ୍ ଯେହେତୁ ଏଠି ଦଶମିକ ପରେ 7 ଅଛି, ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ରହିବ, ମାନେ ଗୋଟେ ଅଙ୍କ ରହିବ, 1.4। ତେଣୁ ଆମେ ପକେଇଲେ 0.7। 2 ସତା 14। ଯେହେତୁ ଏଠି ଦଶମିକ ପରେ 7 ଅଛି, ତେଣୁ ଏଟା ହେଇଯିବ 1.4। 1.5ରୁ ଆମେ 1.4କୁ ବିୟୋଗ କରିବା, କେତେ ହେଇଯିବ? ଦଶମିକ ବିନ୍ଦୁ ରହିଲା, 5ରୁ 4 ଗଲେ 1। ଏବେ କାହା ପାଳି? ଏବେ 6ର ପାଳି। 6 ଓହ୍ଲେଇଲା, ତ କେତେ ହେଇଗଲା? 0.16। ତେଣୁ ଆମେ ପୁଣି ହିସାବ କରିବା, 2ରେ ଆମେ କେତେ ଗୁଣିଲେ 0.16 ହେବ? କେତେ ଗୁଣିବା? 0.08। ଯଦି ଆମେ ଗୁଣିଦେବା, 2 ଅଷ୍ଟା 16 ହେଇଗଲା। ଆଉ ଯେହେତୁ ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦଶମିକ ପରେ ଆମର ଏଠି ଦୁଇଟା ଅଙ୍କ ରହିବ, ତେଣୁ ଆମେ ପକେଇଲେ 8, ଅର୍ଥାତ୍ 0.08। କେତେ ହେଇଗଲା? 0.16। ବିୟୋଗ କରିଦେଲେ ଆସିଲା ବିୟୋଗ ଫଳ ଆମର 0। ତ ଏଠି ଆମେ ପାଇଗଲେ। ଏଠି କ'ଣ କଲେ ନା ଆମେ ଦଶମିକ ବିନ୍ଦୁ ନ ଉଠେଇକି ସିଧାସଳଖ ହରଣ କରିପାରିଲେ। ତମମାନଙ୍କୁ ମୁଁ ଚାରୋଟି ପଦ୍ଧତିରେ ଶିଖେଇଲି। ତମମାନଙ୍କୁ ଯେଉଁ ପଦ୍ଧତି ଭଲ ଲାଗିବ, ତ ତମେମାନେ ସେଇ ପଦ୍ଧତିରେ କରିପାରିବ। ଏବେ ଆମେ ଏକ ନୂଆ ପଦ୍ଧତି ଦେଖିବା। ବେଳେବେଳେ କ'ଣ ହେଇଥାଏ ନା ଆମକୁ 10, 100, 1000 କିମ୍ବା 10ର ଗୁଣିତକ ସେମିତି ସଂଖ୍ୟା ଦ୍ୱାରା ଭାଗ କରିବାକୁ ଦେଇଥାଏ। ତ ଏଠି ଆମେ କ'ଣ କରନ୍ତି? ଏଠି ମୁଁ ଗୋଟେ ଉଦାହରଣ ନେଇଛି, ତ ଚାଲ ଦେଖିବା। 5432.1 ହରଣ 10। ତ କ'ଣ କରିବା ନା ଦଶମିକ ହରଣରେ ଯଦି 10, 100, 1000 ଏମିତି ଥାଏ, ତାହେଲେ ବହୁତ ସହଜ, ହରିବାକୁ ଜମା ପଡ଼ିବନି। ଖାଲି ପ୍ରଶ୍ନ ଦେଖିବ, ଉତ୍ତର ଲେଖିବ। 1 ପାଖରେ କେତେଟା ଶୂନ ଅଛି? ଗୋଟେ। ତେଣୁ ଏ ଯେଉଁ ଦଶମିକ ବିନ୍ଦୁ ଅଛି, ସେଟା ଗୋଟେ ସ୍ଥାନ ଅର୍ଥାତ୍ ଗୋଟିଏ ଅଙ୍କ ପଛକୁ ଯିବ, ଅର୍ଥାତ୍ ଏଇଠିକି ପଳେଇବ। ଆମର ସଠିକ ଉତ୍ତର ହେଇଯିବ 543.21, ଅର୍ଥାତ୍ 543.21। ଥିଲା କେଉଁଠି? ଏଇଠି ଥିଲା। ତାପରେ ଗୋଟେ ଅଙ୍କ ପଛକୁ ଯିବ। ଆଉ ଗୋଟେ ଉଦାହରଣ ନେଇକି ଦେଖିବା। 5432.1 ହରଣ 100। ଏବେ ଆମେ ନେଇଗଲେ 100 ଦ୍ୱାରା ଭାଗ କରିବା ପାଇଁ। ଦେଖ, 100ରେ କେତେଟା ଶୂନ ଅଛି? 1 ପାଖରେ ଦୁଇଟା ଶୂନ। ତେଣୁ ଯେତେବେଳେ ଆମେ ଦଶମିକ ହରଣ କରିବା, ସେତେବେଳେ ଏଇ ଦଶମିକ ବିନ୍ଦୁଟା ଦୁଇଟା ଅଙ୍କ ପଛକୁ ପଳେଇବ, ଅର୍ଥାତ୍ ବାମକୁ ଯିବ। ଆମର ଠିକ୍ ଉତ୍ତର ହେଇଯିବ 54.321। ଆମେ ଏଟାକୁ ପଢ଼ିବା କ'ଣ? 54.321। ସେମିତି 5432.1 ହରଣ 1000। ସେମିତି ତିନିଟା ଶୂନ ଅଛି, ତ ଦଶମିକ ବିନ୍ଦୁ 1, 2, ତିନିଟା ଅଙ୍କ ଛାଡ଼ିକି ଏଠିକି ବସିବ। କେତେ ହେଇଯିବ? 5. 4, 3, 2, 1। ବୁଝିପାରିଲ? ଏବେ ଆଉ ନୂଆ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଥିବ 52.1 ହରଣ 1000। ଦେଖ, 52.1 ହରଣ 1000। 1000ରେ 1 ପାଖରେ କେତେଟା ଶୂନ ଅଛି? ତିନୋଟି। ତେଣୁ ଆମର କ'ଣ ହେବ ନା, ଏଇ ଯେଉଁ ଦଶମିକ ବିନ୍ଦୁ ତିନିଟା ସ୍ଥାନ ପଛକୁ ଯିବ। ଆମର ତ ଦୁଇଟା ଅଛି, ଆଉ ଗୋଟେ ନାହିଁ। ତାହେଲେ ଆମେ କ'ଣ କରିବା? 2, 5, ଆଉ ଗୋଟେ ନାହିଁ। ଆମେ ଏଠି ଦଶମିକ ବିନ୍ଦୁ ଦେଇଦେଲେ। ତେଣୁ ଏ ଖାଲି ସ୍ଥାନରେ ଶୂନ ଲେଖିପାରିବା। ଏଠି ତ 1 ଥିଲା। ତେଣୁ ଆମର ଠିକ୍ ଉତ୍ତର ହେଇଗଲା 0.0521। ଆଉ ଗୋଟେ ଉଦାହରଣ ନେଇକି ଦେଖିବା। 249.3 ହରଣ 10,000। ଦେଖ, ଏଠି 1 ପାଖରେ କେତେଟା ଶୂନ? 1, 2, 3, ଚାରିଟା ଶୂନ ଅଛି। ତେଣୁ ଦଶମିକ ବିନ୍ଦୁଟି ବାମକୁ ଚାରୋଟି ଯିବ, ଚାରୋଟି ସ୍ଥାନ। 1, 2, 3, 4। ତେଣୁ ଏଠି କିଛି ନାହିଁ ମାନେ ଆମେ କ'ଣ କରିବା? ଶୂନ ବସେଇବା। ତେଣୁ ହେଇଯିବ 0.02493। ବୁଝିହେଲା? ଏବେ ମୁଁ ତୁମମାନଙ୍କ ପାଇଁ ଦୁଇଟା ହୋମୱାର୍କ ରଖିଛି। ତ ତୁମେ ସେଇ ଦୁଇଟା ହୋମୱାର୍କର ସ୍କ୍ରିନସଟ୍ ନେଇଯିବ ଆଉ ତା'ର ଠିକ୍ ଉତ୍ତର ବାହାର କରିକି କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ହେଲା? ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।